ଜୟ ଜଗନ୍ନାଥ, ନମସ୍କାର। ଆଜି ଆମ ପ୍ରତିଭା ପରିବାରର ଯୁବ ସଦସ୍ୟ ଆଦିତ୍ୟ ଭାଇଙ୍କ ଶୁଭ ବାହାଘର। ଏହି ଅବସରରେ ମୁଖ୍ୟ ଉପଦେଷ୍ଟା କୈଳାସ ସାର୍‌ଙ୍କ ବିରଚିତ କବିତାକୁ ସ୍ୱରରେ ସଜାଉଛି ମୁଁ ରାଜେନ୍ଦ୍ର କୁମାର ବିଷୋଇ, କୈଳାସପଲ୍ଲୀ ଭଞ୍ଜନଗରରୁ। ଆସନ୍ତୁ ଶୁଣିବା ସେହି ଆଦିତ୍ୟ ଭାଇଙ୍କ ପାଇଁ ସୁନ୍ଦର ଉପହାର। ଆଦିତ୍ୟର ବାହାଘର ବର ବେଶେ ଯିବେ ଶ୍ୱଶୁର ଘର, ଭାଇ ନାରେ ମୋ ଭାଇ ନାରେ ତାକୁ ବେଗେ ବେଗେ ସଜ କର ଭାଇ ନାରେ। ଧଳା ପୋଷାକ ପିନ୍ଧିବ କର୍ପୂର୍ବ ମାଳାକୁ ଗଳାରେ ଦେବ ଭାଇ ନାରେ ମୋ ଭାଇ ନାରେ, ମୁଣ୍ଡେ ଜରି ମୁକୁଟ ପିନ୍ଧିବ ଭାଇ ନାରେ। ଚନ୍ଦନ ଟୋପା କପାଳେ କଜଳ ନାଇବ ଚକ୍ଷୁ ଯୁଗଳେ ଭାଇ ନାରେ ମୋ ଭାଇ ନାରେ, ନୂଆ ଚପଲ ପିନ୍ଧି ବହଳେ ଭାଇ ନାରେ। କେତେ ଯେ ବାଣ ଫୁଟିବ ଶବଦରେ ଦାଣ୍ଡ କମ୍ପି ଉଠିବ ଭାଇ ନାରେ ମୋ ଭାଇ ନାରେ, ଆଲୁଅରେ ଦିଗ ଚହଟିବ ଭାଇ ନାରେ। ମାଇକି ଗୀତ ଗାଇବ ତାଳେ ତାଳେ ଡିସ୍କୋ ନାଚ ହୋଇବ ଭାଇ ନାରେ ମୋ ଭାଇ ନାରେ, ମଜା ମଉଜେ ରାତି ପାଇବ ଭାଇ ନାରେ। ବାଜିବ ଶଙ୍ଖ ମହୁରୀ ଆସିବେ ଶ୍ୱଶୁର ବରଣ କରି ଭାଇ ନାରେ ମୋ ଭାଇ ନାରେ, ପାଛୋଟି ନେବେ ହାତକୁ ଧରି ଭାଇ ନାରେ। ପିଇବାକୁ ଦେବେ ପଣା କେଉଁଥିରେ ହୋଇ ନଥିବ ଉଣା ଭାଇ ନାରେ ମୋ ଭାଇ ନାରେ, ହୋଇଥିବ ସେନା ଦହି ପଣା ଭାଇ ନାରେ। ଦାଣ୍ଡ ବୁଲା ସାରି ଦେଇ ବସିବେ ଥିବର ବେଦୀରେ ଯାଇ ଭାଇ ନାରେ ମୋ ଭାଇ ନାରେ, କନ୍ୟା ଆସିବ ଓଢ଼ଣା ଦେଇ ଭାଇ ନାରେ। ହୁଳି ପଡ଼ୁଥିବ ବେଦି ପରେ ହାତୀ ଗଣ୍ଠି ପଡ଼ିବ ଭାଇ ନାରେ ମୋ ଭାଇ ନାରେ, ଗଣ୍ଠି ଫିଟାଇ ନଣନ୍ଦ ଯିବ ଭାଇ ନାରେ। ହୁଳହୁଳି ପଡ଼ୁଥିବ ବେଦି ପରେ ହାତ ଗଣ୍ଠି ପଡ଼ିବ ଭାଇ ନାରେ ମୋ ଭାଇ ନାରେ, ଗଣ୍ଠି ଫିଟାଇ ନଣନ୍ଦ ଯିବ ଭାଇ ନାରେ। ପିଢ଼ାରେ ଜ୍ୱାଇଁ ବସିବ ପିଠିରେ ଶାଳ କବିଠା କଷିବ ଭାଇ ନାରେ ମୋ ଭାଇ ନାରେ, ଲୁଗା ଦେଇ ଶଳାକୁ ଶୋଷିବ ଭାଇ ନାରେ। ଅଗ୍ନିକୁ ସାକ୍ଷୀ ରଖିବେ ହୋମ କୁଣ୍ଡ ଚାରିପାଖେ ବୁଲିବେ ଭାଇ ନାରେ ମୋ ଭାଇ ନାରେ, ଦୁହେଁ ପତି ପତ୍ନୀ ବୋଲାଇବେ ଭାଇ ନାରେ। ଖେଳିବେ କଉଡ଼ି ଖେଳ ଲଗାଇବେ ଦୁହେଁ ହାତର ବଳ ଭାଇ ନାରେ ମୋ ଭାଇ ନାରେ, ସେତେ ଜଣା ପଡ଼ିଯିବ ଫଳ ଭାଇ ନାରେ। ଚଉଠି ରାତିରେ ପୁଣି ବର କନିଆ ହେବେ ପୁଆଣି ଭାଇ ନାରେ ମୋ ଭାଇ ନାରେ, ଭଲ ମନ୍ଦ ପାରିବେ ତି ଜାଣି ଭାଇ ନାରେ। କନ୍ୟା ଘର ତିନି ଦିନେ ଆଣିବେ ତି ଶାଗ ମାଛ ଯତ୍ନେ ଭାଇ ନାରେ ମୋ ଭାଇ ନାରେ, ସର୍ବେ ଖାଇବେ ଉଷତ ମନେ ଭାଇ ନାରେ।
ଦଶ ଦିନ ଯେବେ ହେବ କନ୍ୟା ନିଜ ବାପ ଘରକୁ ଯିବ, ଭାଇନାରେ ମୋ ଭାଇନାରେ ଡକରା ଗଲେ ପୁଣି ଆସିବ ଭାଇନାରେ। ଜୁଇଁ ସଂଖୁଳା ହୋଇବ ଲାଜ ଲୁଗା ଜୋତା ଛତା ଆସିବ ଭାଇନାରେ ମୋ ଭାଇନାରେ। ଜୁଇଁ ବିଦାୟ ମାଗି ଫେରିବ ଭାଇନାରେ। ଏ ଅଟେ ଲୋକ ସଂସ୍କୃତି ଯୁଗେ ଯୁଗେ ରହି ଅଛି ଏମିତି ଭାଇନାରେ ମୋ ଭାଇନାରେ। କବି ସୌରଭ ଭଣି ଲେଗିଛି ଭାଇନାରେ, କବି ସୌରଭ ଭଣି ଲେଗିଛି ଭାଇନାରେ, କବି ସୌରଭ ଭଣି ଲେଗିଛି ଭାଇନାରେ। ଧନ୍ୟବାଦ।